ନନ୍ଦିନୀ 9 ବର୍ଷରେ ଦୁନିଆ ଯାକର ଦୁଃଖ, ସତେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି ତାଙ୍କ ଉପରେ। ଦୀର୍ଘ 5 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ମାଲକାନଗିରି ସଦର ବ୍ଲକ ଚମ୍ପାଖାରି ଗାଁର ନନ୍ଦିନୀ। ଜନ୍ମ ହେବାର 4 ବର୍ଷ ପରେ ଆରପାରିକୁ ଚାଲିଗଲେ ବାପା ମା। ଦୈବ ଦାଉସାଧିଲା ପରେ ହଠାତ୍ ନନ୍ଦିନୀଙ୍କ ଦୁଇ ଗୋଡ଼ ଅଚଳ ହୋଇପଡ଼ିଲା। ବାପା ମା ଛେଉଣ୍ଟ ନନ୍ଦିନୀର ସାହା ପାଲଟିଛନ୍ତି ବୃଦ୍ଧା ବତିଖିଲ। ପର ଘରେ ମୂଲ ମଜୁରୀ ଲାଗି ପେଟକୁ ଦାନା ଯୋଗାଡ଼ କରନ୍ତି ବତିଖିଲ। ଏପରି ଅବସ୍ଥାରେ ନନ୍ଦିନୀର ଚିକିତ୍ସା ପାଇଁ ଅର୍ଥବା ଯୋଗାଡ଼ କରିବେ କେଉଁଠୁ। ସେପଟେ ନନ୍ଦିନୀର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ଅସୁବିଧା ପିଲାବେଳରୁ ମାନେ ଜନ୍ମରୁ 15 ଦିନ ହେଇଥିଲେ ମା ମରିଗଲେ, ଆଉ ଯାଉଁଳା ଥିଲେ, ଆଉ ଜଣେ ଭାଇକି ଅନ୍ୟ ଜଣେ ନେଇଗଲେ, ଆଉ କିଏ ଦେଖିବାକୁ ନାହିଁ ବୋଲିକି ବଡ଼ ମା ଧରିକି ଆସିଲେ। ଆସିଲାରୁ ପିଲାବେଳରୁ ତ ଜାଣିପାରିଲୁ ନାହିଁ ଆମେ, ଆଉ ଟିକେ ଚଲାବୁଲା କଲାବେଳେ ପୁରା ଗୋଡ଼ ଅଚଳ ହୋଇଗଲା। ତାପରେ କଟକ ବି ନିଆ ହୋଇଥିଲା ଅପରେସନ୍ ପାଇଁ, ଆଉ ଅପରେସନ୍ କରି ଆଣିଲା ପରେ ବି ଚାଲିପାରୁନି। ଅସୁବିଧା ବେଲେ ତାର କିଏ ନାହାନ୍ତି, ଆଉ ତାକୁ ଏପର୍ଯ୍ୟନ୍ତ ଏଣ୍ଡିକେ ସାର୍ଟିଫିକେଟ୍ ମିଳିନି। ଆଉ ସରକାର ତରଫରୁ କ'ଣ ସାହାଯ୍ୟ ହେଲେ ନିଜକୁ ଧନ୍ୟବାଦ କରିବୁ। ଖେଳକୁଦ ବୟସରେ ଭାଗ୍ୟକୁ ଆଦରି ପଡ଼ି ରହିଛି ନନ୍ଦିନୀ। ନା ମିଳୁଛି ଭିନ୍ନକ୍ଷମ ଭତ୍ତା, ନା ମିଳୁଛି କୌଣସି ସରକାରୀ ସହାୟତା। ଖରା ବର୍ଷାରେ ଭଙ୍ଗା ତଦାରଖରେ ମୁଣ୍ଡ ଗୁଞ୍ଜିଛନ୍ତି ବୃଦ୍ଧା ଓ ନନ୍ଦିନୀ। ଅନ୍ୟପଟେ ନନ୍ଦିନୀଙ୍କୁ ତୁରନ୍ତ ସହାୟତା ଯୋଗାଇବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଦେଖି ଆସୁଛୁ, ଆଉ ଦେଖିଲେ ଆମକୁ ବହୁତ କଷ୍ଟ ଲାଗୁଛି, ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ଥାନ୍ତା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମିଳିଲେ ଭଲ ଥାନ୍ତା। ଦୁଃଖ ଜର୍ଜରିତ ଜୀବନ ଆହାପଦେ କହିବାକୁ ରାହାଖୁଛନ୍ତି ଏହି 8 ବର୍ଷର କୁନି ଝିଅ ନନ୍ଦିନୀ। ମାଲକାନଗିରି ଜିଲ୍ଲା ସଦର ବ୍ଲକର ସିନ୍ଧିମାଳ ପଞ୍ଚାୟତର ଚମ୍ପାଖାରି ଗାଁର କୁନି ଝିଅ ନନ୍ଦିନୀ ପିଲାଟି ବେଳୁ ମା ବାବାଙ୍କ ଘରେ ହେଲେ, ବଡ଼ ମାଆଙ୍କ ପାଖରେ ପିଲାଟି ବେଳୁ ବଡ଼ ହୋଇପାରିଲେ। ଏତିକି ମଧ୍ୟରେ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ହେ ସରକାରୀ ସହାୟତାରୁ ବଞ୍ଚିତ ଏହି କୁନି ଝିଅ। ସାମାନ୍ୟତଃ ସରକାରୀ ଅକ୍ଷମତା ପ୍ରମାଣପତ୍ର ପାଇପାରିଲାନି ନନ୍ଦିନୀ, ସରକାରୀ ସହାୟତା ବା ପାଇବେ କେଉଁଠୁ। ମାଲକାନଗିରିରୁ ସୁରଜ କୁମାର ବେହେରା, ଦିଅରଗଡ଼।